ଆଫଗାନିସ୍ତାନ ରେ ଏବେ ତାଲିବାନୀ ରାଜ। ଏବେ ବିଶ୍ୱ ଆଗରେ ପ୍ରଶ୍ନ, ତାଲିବାନ ଶାସନର କ'ଣ ରହିବ ପ୍ରଭାବ, ଆଫଗାନିସ୍ତାନର କ'ଣ ହେବ, ଅନ୍ୟ ଦେଶ ଉପରେ କି ପ୍ରଭାବ ପଡ଼ିବ, କାହିଁକି ଭାରତ ହୋଇପାରେ ଚିନ୍ତିତ। ବିଶେଷଜ୍ଞ ଦେଲେ ବଡ଼ ଚେତାବନୀ, ଅନେକ ଦେଶ ଉପରେ ପଡ଼ିବ ତାଲିବାନୀ ରାଜର ପ୍ରଭାବ, ବଢ଼ିବ ଡ୍ରଗ୍ସ କାରବାର, ସକ୍ରିୟ ହେବେ ଆତଙ୍କୀ। ଏବେ ଖୁସି ହେଉଥିବା ପାକିସ୍ତାନ ବି ପାନେ ପାଇବ। ଆଫଗାନିସ୍ତାନରେ ତାଲିବାନୀ ରିଟର୍ଣ୍ଣସ୍ ପରେ ଚିନ୍ତାରେ ଭାରତ ସମେତ ବିଭିନ୍ନ ଦେଶ, କାରଣ ତାଲିବାନର ଶାସନ ପରେ ଆଫଗାନିସ୍ତାନରେ ଅଧିକ ସକ୍ରିୟ ହେବେ ଆତଙ୍କବାଦୀ। ଆତଙ୍କୀ ସଂଗଠନମାନେ ବିନା ଡର ଓ ଭୟରେ କ୍ୟାମ୍ପକୁ ଅପରେଟ୍ କରିପାରିବେ। ଏହି ମାମଲାରେ ବିଶେଷଜ୍ଞ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ଡିଜିପି ଏସ୍ପି ବୈଦ୍ୟ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅନେକ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି ଆଫଗାନିସ୍ତାନରେ ଆଗକୁ ବଢ଼ିବ ଆତଙ୍କବାଦୀ ଗତିବିଧି, ବିଶ୍ୱର ଅନେକ ଦେଶରେ ହୋଇପାରେ ଆତଙ୍କବାଦୀ ହମଲା, ବଢ଼ିବ ଡ୍ରଗ୍ସର ଚୋରା କାରବାର। ତାଲିବାନ ପାୱାରକୁ ଆସିବା ପରେ ସାରା ବିଶ୍ୱରେ ଡ୍ରଗ୍ସର କଳା ସାମ୍ରାଜ୍ୟ ଅଧିକ ମଜବୁତ ହେବ, କାରଣ ତାଲିବାନର ଆୟର ମୁଖ୍ୟ ଆଧାର ହେଉଛି ଅଫିମ ଚାଷ। ଜମ୍ମୁ କାଶ୍ମୀରରେ ବଢ଼ିପାରେ ଆତଙ୍କବାଦୀ କାର୍ଯ୍ୟକଳାପ। ଘାଟିରେ ସକ୍ରିୟ ଥିବା ଲସ୍କରେ ତୈବା, ଜୈସ ଏ ମହମ୍ମଦ ଆତଙ୍କୀ ସଂଗଠନ ତାଲିବାନ ସହ ମିଶି କାମ କରୁଛନ୍ତି। ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଏହି ସଂଗଠନଗୁଡ଼ିକର 10,000 ଆତଙ୍କବାଦୀଙ୍କୁ ତାଲିବାନର ସହାୟତା କରିବାକୁ ପଠାଇଥିଲା। ଆନ୍ତର୍ଜାତିକ ଚାପ, ଏଫ୍ଟିଏଫ୍ର ଗ୍ରେ ତାଲିକାରୁ ବାହାରିବାକୁ ପାକିସ୍ତାନ କରୁଛି ପ୍ରୟାସ। ଏଭଳି ସ୍ଥିତିରେ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ କ୍ୟାମ୍ପ ଚଳାଇବା କଠିନ ହେଉଥିଲା। ଏବେ ଆଫଗାନିସ୍ତାନରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନଗୁଡ଼ିକ ବିନା ରୋକଠୋକ୍ରେ କ୍ୟାମ୍ପ ଚଳାଇପାରିବେ। ତେବେ ବୈଦଙ୍କ ଅନୁସାରେ ଭାରତୀୟ ସୁରକ୍ଷା ଏଜେନ୍ସି ଓ ସୁରକ୍ଷା ବଳଙ୍କ ପାଖରେ ସେତିକି ସାମର୍ଥ୍ୟ ରହିଛି ଯେ ସେମାନେ କୌଣସି ଚ୍ୟାଲେଞ୍ଜର ସାମ୍ନା କରିପାରିବେ। ଆମେରିକା ଓ ୟୁରୋପୀୟ ଦେଶଙ୍କ ଉପରେ ମଧ୍ୟ ପଡ଼ିବ ପ୍ରଭାବ। ତାଲିବାନ ଶାସନ କାଳରେ 9/11 ଭଳି ଦ୍ୱିତୀୟ ଆକ୍ରମଣର ବ୍ଲୁ ପ୍ରିଣ୍ଟ ଆଫଗାନିସ୍ତାନରୁ ହୋଇପାରେ। ପାକିସ୍ତାନ ବି ବର୍ତ୍ତିବନି, ତାଲିବାନ ସହ ନିଜର ଯୋଜନା ସଫଳ ହୋଇଥିବାରୁ ଖୁସି ପାକିସ୍ତାନ, କିନ୍ତୁ ପାକିସ୍ତାନକୁ ଆଗକୁ ବି ଲାଗିପାରେ ବଡ଼ ଝଟକା। ଆଫଗାନିସ୍ତାନରେ ସରିଆ ଆଇନ ଲାଗୁ ପରେ ପାକିସ୍ତାନରେ ମଧ୍ୟ ଏହି ଆଇନ ଲାଗୁ କରିବା ପାଇଁ ଦାବି ହେବ, ଯାହା ପାକିସ୍ତାନକୁ ମଧ୍ୟ ଅସ୍ଥିର କରିପାରେ। ସେପଟେ ଆଫଗାନ ଭୂମିକୁ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଲିବାନ ପାଇଁ ଫଣ୍ଡିଂ କରିପାରେ ଡ୍ରାଗନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।